जय जगन्नाथ जय श्रीराम। ମୁଁ ଆଜି ଆଇଥିଲି ମା ମଙ୍ଗଳା କୀର୍ତ୍ତନ। ମୁଁ ଏଠିକି ବହୁତ ବର୍ଷ ପୂର୍ବରୁ ବି ଆଉଛି। ଭାଇଙ୍କ ପାଖରୁ ସବୁବେଳେ ଜିନିଷ ବି ନେଉଛି। ଏବେ ଦେଖିବା ଭାଇଙ୍କର କ'ଣ ସବୁ ନୂଆ ନୂଆ ଜିନିଷ ହେଇଛି, ଆସନ୍ତୁ ଦେଖିବା ଟିକେ। ଆସନ୍ତୁ। ଭାଇଙ୍କର ସବୁ ଜାନୁଆରୀ 26 ପାଇଁ ସବୁ ଜିନିଷ ବୋଧେ ଆଇଛି। ଏଇଠୁ ଜିନିଷ ଦେଖ ଭାଇଙ୍କର ଯେଉଁ ଥୁଆ ହେଇଛି ଜାନୁଆରୀ 26 ପାଇଁ। ଭାଇ ଗୋଟେ ଜାଣନ୍ତି ଭାଇ ଜାନୁଆରୀ 26 ଆସିଥିବାରୁ ଭାଇଙ୍କର ଦେଖ ଜାନୁଆରୀ 26 ପାଇଁ ସବୁ ପତାକା ଉପରେ ଜିନିଷ ସବୁ ଲାଗିଯାଇଛି ଆଇଟମ୍। ବିଭିନ୍ନ ପ୍ରକାର ଆଇଟମ୍। ଏଇଠି ଗୋଟେ ନୂଆ ପ୍ରକାର ମୁଁ ଆଇଟମ୍ ଦେଖିବାକୁ ପାଇଲି। ଏଇଥର ପଗଡ଼ି ଥୁଆ ହେଇଛି। ପଗଡ଼ିର ମୂଲ୍ୟ ହେଉଛି ମୋତେ କ'ଣ ଭାଇ କହିଥିଲେ 100 ଟଙ୍କା। ଆହୁରି ବିଭିନ୍ନ ପ୍ରକାର ଆଇଟମ୍ ଅଛି। ସେ ଦେଖନ୍ତୁ ଥୁଆ ହେଇଛି। ଦୋକାନ ଲୋକେସନଟା କ'ଣ ଟିକେ କହିଦିଅନ୍ତୁ। ମା ମଙ୍ଗଳା ଅଡ଼ିଓ ଭିଡ଼ିଓ, ଲିଙ୍କ୍ ରୋଡ୍, ଗଣେଶ ବଜାର, କଟକ। କ୍ୟାପସନରେ ଦୋକାନ କଣ୍ଟାକ୍ଟ ନମ୍ବର ଦେଇଦେଇଛି। ଯୋଗାଯୋଗ କରିକି ଆସିକି ଜିନିଷ ନେଇଯାଆନ୍ତୁ। ଭାଇ ଏଥିରେ ହୋଲସେଲ୍ ଆଉ ରିଟେଲ୍ ରେଟ୍ ମୋ ଭିଡ଼ିଓ ଦେଖେଇକି ଆସିଲେ ଭାଇ ମଧ୍ୟ ଡିସ୍କାଉଣ୍ଟ ବି ଦେଇପାରନ୍ତି।